ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଛାତ୍ର ଜୀବନରେ ଯେତେ ଗୁଡ଼ିଏ ଆନନ୍ଦର ଦିନ ଅଛି, ତନ୍ମଧ୍ୟରୁ ଆଜିର ଦିନଟି ସବୁଠାରୁ ବଡ଼ ଆନନ୍ଦଦାୟକ ଦିନ, ଯାହାକି ଗୁରୁ ଦିବସ। ଗୁରୁ ହେଉଛନ୍ତି ଈଶ୍ୱରଙ୍କ ପ୍ରତିନିଧି। ତାଙ୍କ ଉପକାର କୌଣସି ଛାତ୍ର ସାତ ଜନ୍ମରେ ବି ଶୁଝିପାରିବ ନାହିଁ। ଗୁରୁ ହେଉଛନ୍ତି ଛାତ୍ରର ପଥ ପ୍ରଦର୍ଶକ, ଭଗବାନ ସଦୃଶ। ଭଗବାନ ଯେପରି ପ୍ରାଣୀର ମନ କଥା ଜାଣିପାରନ୍ତି, ଶିକ୍ଷକ ସେହିପରି ଛାତ୍ରର ମନ କଥା ଜାଣିପାରନ୍ତି। ସେଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେଉଁ ପ୍ରଖ୍ୟାତନାମା ମହାପୁରୁଷ ଆଜିର ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସମଗ୍ର ଭାରତର ଛାତ୍ର ସମାଜକୁ ଆହ୍ୱାନ ଦେଇଥିଲେ, ସେ ହେଉଛନ୍ତି ମହାନ ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକ୍ରିଷ୍ଣ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ସର୍ବପଲ୍ଲୀ ଗାଁରେ ବୀରସ୍ୱାମୀଙ୍କ କୋଳରେ ଜନ୍ମ ନେଇଥିଲେ। ସେ ଭାରତର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। ତାଙ୍କରି ଜନ୍ମତିଥିକୁ ଗୁରୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଛି। ଶିକ୍ଷାଦାନ ଭଳି ସ୍ୱର୍ଗୀୟ ଗୁଣର ଅଧିକାରୀ ଅଟନ୍ତି ଗୁରୁ। ଆମ୍ଭମାନଙ୍କୁ ଅନ୍ଧକାରରୁ ଆଲୋକକୁ ନେଇଥାନ୍ତି ଗୁରୁ। ଆମ୍ଭମାନଙ୍କର ସାଧନା ପଛରେ ରହିଥାଏ ଗୁରୁଙ୍କର ଆଶୀର୍ବାଦ। ଖୋଜି ବସିଲେ ପୁରାଣ ଇତିହାସରେ ଅନେକ ଦୃଷ୍ଟାନ୍ତ ମିଳିବ। ଆମର ଆଦର୍ଶ ହେଉଛନ୍ତି ଏକଲବ୍ୟ, ଆରୁଣୀ, ଉପମନ୍ୟୁ ଭଳି ଅନେକ ଯୋଗଜନ୍ମା ଆଦର୍ଶ ଛାତ୍ର। ଆଜି ଭଳି ପବିତ୍ର ଦିବସରେ ଆମେ ଶପଥ କରୁଛୁ, ଆମେ ଆଦର୍ଶ ଛାତ୍ରର କର୍ତ୍ତବ୍ୟ ପାଳନ କରିବୁ। ଆମର ପବିତ୍ର ପରମ୍ପରାକୁ ଆମେ ବଜାୟ ରଖିବୁ। ଗୁରୁଙ୍କ ଆଦର୍ଶ ଓ ଆଦେଶକୁ ସର୍ବଦା ମାନି ଚାଲିବୁ। ଆମେ ହେଉଛୁ ଦରଫୁଟା ଫୁଲ। ଆମର ଦୋଷ ଅପରାଧ ପାଇଁ ଆମେ କ୍ଷମା ମାଗୁଛୁ। ହେ ପରମ ପୂଜ୍ୟ ଗୁରୁଦେବ, ଆମ୍ଭମାନଙ୍କୁ କ୍ଷମା ଦିଅ। ଆପଣଙ୍କର ବାରିଧାରା, ଆଶୀର୍ବାଦର ବାରିଧାରା ପ୍ରବାହିତ ହେଉ ଆମ ମସ୍ତକରେ। ହେ ଶ୍ରେଷ୍ଠ ଗୁରୁ, ଆପଣଙ୍କର ପବିତ୍ର ଚରଣରେ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କ ପାଦପଦ୍ମରେ ମୋ ଅନ୍ତରର ଭକ୍ତି ସୁମନ ଅର୍ପଣ କରୁଛି। ହେ ପୂଜ୍ୟ ଗୁରୁଜୀ, କରେ ମୁଁ ମିନତି, ଭକ୍ତି ଫୁଲ ଦେଇ ପାଦେ, ଦୋଷ କ୍ଷମା କର ଆଶିଷ ବରଷ, ଜିତିବି ମୁଁ ସଦା ଯୁଦ୍ଧେ। ଶେଷରେ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଜୟ ହିନ୍ଦ।